ଗରମା ଗରମ ଇଡ଼୍ଲି ଆଉ ତାର୍ ସାଙ୍ଗେ ସାମ୍ବର୍ କାହାକେ ଭଲ ଲାଗେ ଖାଇବାର୍ ଲାଗି ସମସ୍ତଙ୍କୁ ଭଲ ଲାଗ୍ସି ମାନେ ଛୋଟରୁ ବଡ଼ ସମସ୍ତଙ୍କର ଫେଭରେଟ୍ ଗୋଟେ ଟିଫିନ୍ ରେସିପି ଇଡ଼୍ଲି ସାମ୍ବର୍ ନମସ୍କାର ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିସ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଆଜି ମୁଇଁ ସେୟାର କରିମି ଆପଣଙ୍କ ସାଙ୍ଗେ ଇ ଇଡ଼୍ଲି ସାମ୍ବର ରେସିପି ଆଉ ତାର୍ ସାଙ୍ଗେ ଷ୍ଟଫିଂ ବାଲା ଇଡ଼୍ଲି ଯେନ୍ଟାକି ଆମେ ବନାମା ବିନା ଇଡ଼୍ଲି ଛାଞ୍ଚରେ ଆଉ କେନ୍ତା କରି ବନାମା ସେଟା ଆପଣମାନେ ଦେଖିଲେ ଭିଡ଼ିଓରେ ଜାଣିପାରିବେ ଆଗ୍କେ ଆଉ ଦେଖନ୍ କେତେ ବଢ଼ିଆ ଭାବେ ରେଡ଼ି ହେଇଛେ ଆମର ଇ ପୁରୁଦିଆ ଇଡ଼୍ଲି ଆଉ ତାର୍ ସାଙ୍ଗେ ଚଟପଟା ସାମ୍ବର କେତେ ସୁନ୍ଦର ଦିଶୁଛେ ଦେଖ୍ବାର୍ ଲାଗି ଖାଇବାର୍ ଲାଗି ତାନୁ ବି ବଢ଼ିଆ ହେଇକି ରେଡ଼ି ହେଇଛେ ବହୁତ ହି ଇଜି ପ୍ରୋସେସ୍ରେ ରେଡ଼ି ହେଉଥିବାର ଇ ତିନିଟା ଜିନିଷ ମାନେ ଇଡ଼୍ଲି ସାମ୍ବର ଆଉ ଆଲୁ ମସଲା ତ ଚାଲୁନ୍ ଦେଖିଦେମା ଏଇ ପୁରା ରେସିପିଟା ଆଉ ପହିଲା ଆମେ ବନାମା ସାମ୍ବର ଆଉ ଦେଖୁନ୍ ହେଥିର୍ଲାଗି ଗ୍ୟାସ୍ ଅନ୍ କରିଦେଇକିରି ମୁଇଁ ବସିଦେଇଛେଁ ଗୋଟିଏ ପ୍ରେସର୍ କୁକର୍ଟେ ଆଉ କୁକର୍ରେ ଛାନ୍ତି ଦେଲି ଅଧା କପ୍ ବାଗି ରେହାଡ଼ି ତେଲ୍କେ ଦେଇକିରି ଆଉ ତା ସାଙ୍ଗେ ଦେମା ଆମେ ଦୁଇ କପ୍ ପାନ୍ ଆଉ କିଛି ବୁନ୍ଦା ତେଲ ଆଉ ମୁଇଁ ଦେଉଛେଁ ସୋରିଷ ତେଲ ଯେନ୍ଥିରେ କି ଆମର ଡାଲ୍ଟା ସିଝେଲା ପରେ କୁକର୍ନୁ ବାହାରକେ ବାହାରିକରି ଉତରି ନେଇଯିବା ବୋଲିକରି ତାପରେ କୁକର୍ର ଲିଡ଼୍କେ ବନ୍ଦ କରିକରି ଆମେ ଦୁଇଟା ହୁଇସିଲ୍ ଆସବାର୍ ତ ଡାଲ୍କେ ସିଝେଇ ଦେମା ଦୁଇଟା ହୁଇସିଲ୍ ଆସିଲା ପରେ ଏଛାଙ୍କା ଆମେ କୁକର୍ଟା ଖୋଲିକି ଦେଖ୍ମା ଆଉ ଦେଖୁନ୍ କେତେ ବଢ଼ିଆ ଭାବେ ଆମର ଡାଲ୍ଟା ସିଝି ସାରିକି ଏଛାଙ୍କେ ଡାଲ୍କେ ଆମେ ଟିକେ ବିଲେଇ ଦେମା ଏ ପ୍ରକାର ହେଇଥିଲେ ନିଜେ ଗୋଟେ ବି ମେସର୍ଟେ ଆଉ ଏନ୍ତା ମେସ୍ କରିସାରିଲା ପରେ ଡାଲ୍ଟା ବଢ଼ିଆ ଭାବେ ପ୍ୟାନ୍ ସାଙ୍ଗେ ମିଶିକିରି ପ୍ୟାନ୍ଟା ଟିକେ ବହଲିଆ ହେଇଯିବା ଯେନ୍ଥିରେ ସାମ୍ବରଟା ବଢ଼ିଆକି ରେଡ଼ି ହେସି ଏଛାଙ୍କା ଆମେ ଥିରେ ଦେମା ଆମ ନିଜର ଚଏସ୍ ଅନୁସାରେ କିଛିଟା ପରିବା ଆଉ ଦେଖୁନ୍ ମୁଇଁ ନିଛେ ଅଧା କପ୍ ମୂଲା ଅଧା କପ୍ ଗାଜର ତାର୍ ସାଙ୍ଗେ ଦେମା ଅଧା କପ୍ ପିଆଜ ଏସବୁ ପରିବାକେ ମୁଇଁ କାଟି ଦେଇକିରି ନେଇଛେ ମେଜରମେଣ୍ଟ କରି କପ୍ରେ ତାର୍ ସାଙ୍ଗେ ଦେମା ପାତଘଣ୍ଟା ତିନିରୁ ଚାରିଟା ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଇ ସାମ୍ବରରେ ଆପଣମାନେ ନିଜ ଚଏସ୍ ଅନୁସାରେ ଆହୁରି ଅନେକ ପରିବା ମିଶାଇ ପାରିବେ କିନ୍ତୁ ଯେହେତୁ ଆମେ ଏଇଟା ଇଡ଼୍ଲି ଦେଖାଇମା ସେଥିଲାଗି କମ୍ ପରିବା ବ୍ୟବହାର କଲେ ଭଲ ଲାଗ୍ସି ଚାହିଁ ଦେମା ଅଧା ଚାମଚ ହଲଦି ପାଉଡ଼ର ତାପରେ ସବୁକେ ଭଲ ଭାବେ ଘାଣ୍ଟି ଦେଇକିରି ଟିକେ ମିକ୍ସ କରିଦେମା ଆଉ ଗ୍ୟାସ୍ର ଫ୍ଲେମ୍କେ ଆଉ ଥରେ ଅନ୍ କରିକରି ଆମେ ଏଥିରେ ଦେଇଦେମା କଟା ଧନିଆ ପତର ଗୋଟେ ମୁଠା ତାପରେ କୁକର୍ର ଲିଡ଼୍କେ ଆଉ ଥରେ ବନ୍ଦ କରିକରି ଆମେ ଯାଇକି ଦୁଇଟା ହୁଇସିଲ୍ ଆସବାର୍ ତ ବସାମା ଗ୍ୟାସ୍ରେ ଦୁଇଟା ହୁଇସିଲ୍ ଆସିଲା ପରେ ଏଠା କୁକର୍ର ଲିଡ଼୍କେ ଆମେ ଖୋଲିକି ଦେଖ୍ମା ଆଉ ଦେଖୁନ୍ କେତେ ବଢ଼ିଆ ଭାବେ ସବୁ ସିଝି କରି ରେଡ଼ି ହେଇସାରିଛି ଆଉ କେତେ ବହଲିଆ ହେଇକି ରେଡ଼ି ହେଇଛି ଦେଖୁନ୍ ଡାଲ୍ଟା ଆମେ ଦେଲେ ଭଲ ଭାବେ ମିକ୍ସ କରିକିରି ବିଲେଇ ଦେଇଥିଲା ସେଥିରେ ସାମ୍ବରଟା କେତେ ବହଲିଆ ହେଇକି ରେଡ଼ି ହେଇଛି ଏଇ ପ୍ରକାର ଡାଲ୍ଟା ଭଲକି ମିଶିଗଲେ ସାମ୍ବରରେ ଭଲ ଲାଗ୍ସି ଖାଇବାର୍ ଲାଗି ଆଉ ଦେଖ୍ବାର୍ ଲାଗି ଭଲ ଲାଗ୍ସି ଏଛାଙ୍କା ଆମେ ଏଥିରେ ମିଶେଇଦେମା ତେତେଲ ପ୍ୟାନ୍ ଯେନ୍ଟାକି ମୁଁ ଆଗରୁ ତେତେଲକେ ବୁତରେ କରି ରେଡ଼ିକି ରଖିନେଇଥିଲି ତାପରେ ସବୁକେ ଭଲ ଭାବେ ଆଉ ଥରେ ମିକ୍ସ କରିକିରି ଏଥିରେ ଆମେ ଦେମା ସାମ୍ବର ମସଲା ଆଉ ମୁଇଁ ନେଇଛେ ତିନିରୁ ଚାରି ଚାମଚ ସାମ୍ବର ମସଲା ପରେ ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ରୁ ହାଇ ରଖିକରି ଏଛାଙ୍କା ସବୁକେ ଭଲ ଭାବେ ଘାଣ୍ଟି ଦେଇକିରି ଆମେ ଟିକେ ମିକ୍ସ କରିକିରି ଫୁଟେଇ ଦେମା ଯେଥିରେ କି ସାମ୍ବର ମସଲା ଆଉ ତାର୍ ସାଙ୍ଗେ ତେତେଲଟା ଯେନ୍ ଦିଆହେଇଛି ବଢ଼ିଆ ଭାବେ ଆମର ଏ ଦେଲ୍ରେ ମିଶିକରି ସାମ୍ବରଟା ବଢ଼ିଆକି ରେଡ଼ି ହେବା ଏଇଭାବେ ଭଲ ଭାବେ ଡବ ଡବ କରି ଫୁଟାଲା ପରେ ଆମର ସାମ୍ବରଟା ରେଡ଼ି ହେଇସାରିଛେ ପରଝିବାର୍ ଲାଗି ଆଉ ଦେଖୁନ୍ ପରଝିବାର୍ ଲାଗି ହେଥିଲାଗି ମୁଇଁ ବସେଇ ଦେଇଛେଁ ଗୋଟେ ତଡ଼କା ପ୍ୟାନ୍ଟେ ଆଉ ପ୍ୟାନ୍ଟା ଆମର ଟିକେ ଗରମ ହେଲା ପରେ ଆମେ ଏଥିରେ ଦେଇଦେମା ଦୁଇ ଚାମଚ ସୋରିଷ ତେଲ ତାପରେ ଦେମା ଅଧା ଚାମଚ ସୋରିଷ ଆଉ ଅଧା ଚାମଚ ଜିରା ଆଉ ଜିରା ଆଉ ସୋରିଷ ଭଲରେ ଫୁଟିଗଲା ପରେ ଏଥିରେ ଆମେ ଦେଇଦେମା କିଛିଟା ଶୁଖା ମିର୍ଚା ଆଉ ପିସିଆ ପତର ଗ୍ୟାସ୍ ଫ୍ଲେମ୍କେ ଅଫ୍ କରିଦେଇକିରି ଏଛାଙ୍କା ଏଥିରେ ଆମେ ଦେଇଦେମା ଦୁଇ ପିଞ୍ଚ ବାକି ହିଙ୍ଗୁ ଆଉ ତାପରେ ସବୁକେ ଏନ୍ତା ଭଲ ଭାବେ ଘାଣ୍ଟି ଦେଇକିରି ଆମେ ଟିକେ ମିକ୍ସ କରିଦେମା ଆଉ ଦେଖୁନ୍ ଆମର ତଡ଼କାଟା ରେଡ଼ି ହେଇସାରିଛି ଏଛାଙ୍କା ଏଇଟାକି ମିଶାଇଦେମା ଆମର ସାମ୍ବରରେ ତାପରେ ଭଲ ଭାବେ ଘାଣ୍ଟି ଦେଇକିରି ଏସବୁକେ ମିକ୍ସ କରିଦେମା ପର୍ଝନା ଦେଇସାରିଲା ପରେ ଆଉ ଭଲ ଭାବେ ଟିକେ ମିଶାଇ ଦେଇକିରି ଫୁଟେଇ ସାରିଲା ପରେ ଦେଖନ୍ ସାମ୍ବରଟା ଆମର ରେଡ଼ି ହେଇଯାଇଛି ସବ୍ କର୍ବାର୍ ଲାଗି ଏଛା ଗ୍ୟାସ୍ ଫ୍ଲେମ୍କେ ଅଫ୍ କରିଦେଇକରି ଆମେ ଯାଇକି ରଖିଥିମା ଗୋଟେ ସାଇଡ଼୍ରେ ଆଉ ଭିତର ଷ୍ଟପିଂ ରଡ଼୍ ଲାଗି ମସଲା ରେଡ଼ି କର୍ମା ଆଉ ଦେଖୁନ୍ ହେଥିର୍ଲାଗି ଗ୍ୟାସ୍ ଅନ୍ କରିଦେଇକିରି ମୁଇଁ କଢ଼େଇ ଗରମ କରିନେଇଛେଁ ଆଉ ଗରମ କଢ଼େଇରେ ଏଛା ଦେଇଦେଲି ଦୁଇ ଚାମଚ ସୋରିଷ ତେଲ ଆଉ ଅଧା ଚାମଚ ସୋରିଷ ଆଉ ସୋରିଷ କିଟି ଫୁଟିଗଲା ପରେ ଏଥିରେ ଆମେ ଦେମା କିଛିଟା କଞ୍ଚା ମିର୍ଚା ଆଉ ପିଆଜ ଆଉ ମୁଇଁ ନେଇଛେଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକେ ଏଇଟା ଛୋଟ ଛୋଟ କାଟିକରି
ଏଠା ପିଆଜ ଆଉ କଞ୍ଚା ମିର୍ଚାକେ ଏନ୍ତା କରି ଭଲ ଭାବେ ଟିକେ ଭାଜିଦେମା। ପୁରା ପୁରି ଲାଲ କି କଡ଼ାକେ ଭାଜବା ନେନ, ଜଷ୍ଟ ହାଲକା ଟିକେ ଭାଜିଦେମା। ଆଉ ତାର ପରେ ବାକି ଜିନିଷ ଏଥିରେ ଆମେ ଆଡ଼ କରମା। ଆଉ ଯେନ୍ଥିରେ ହେଉଛେ ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର ଆଉ ଅଧା ଚାମଚ ଧନିଆ ପାଉଡ଼ର। ତାପରେ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ଆମେ ଟିକେ ମିକ୍ସ କରିନେମା। ଆଉ ଦେଖୁନ୍ କେତେ ବଢ଼ିଆ ଚଟପଟା ମସଲାଟା ରେଡ଼ି ହେଇସାରିଛେ। ଏଛେଙ୍କା ଆମେ ଏଥିରେ ଦେମା ଅଧା କପ୍ ସିଝିଲା ମଟର ଚନା, ଗ୍ରୀନ୍ ମଟର ଚନା, ଯେଉଁଟାକି ମୁଁ ଆଗରୁ ଟିକେ ସିଝେଇ ଦେଇକରି ନେଇଛେ। ତାପରେ ସବୁକେ ଏନ୍ତା ଭଲ ଭାବେ ଘାଣ୍ଟି ଦେଇକରି ଟିକେ ମିକ୍ସ କରିନେମା। ଆଉ ଦେଖୁନ୍ ଚନାଟା ଆମେ ସିଝିଲାଟା ନେଇଛୁ, ସେଥିଲାଗି ଆମକୁ ଚନାକେ ଆଉ ସିଝାବା ନେନ, ଜଷ୍ଟ ତାମାନେ ମସଲା ସାଙ୍ଗେ ଭଲ ଭାବେ ମିକ୍ସ କରି ଦେଇକରି ଆମେ ଏଥିରେ ଦେଇଦେମା ସ୍ୱାଦ ଅନୁସାରେ। ସବୁକେ ଆଉ ଥରେ ଭଲ ଭାବେ ମିକ୍ସ କରିଦେଇକରି ଏଥିରେ ଆମେ ଦେମା ଆଲୁ। ଆଉ ମୁଇଁ ନେଇଛେ ତିନିଟା ଆଲୁକେ ଏ ପ୍ରକାର ସିଝେଇ କରି ଆଉ ଚିଟକି ଦେଇକରି। ଆଉ ତାର ସାଙ୍ଗେ ଦେମା କଟା ଧନିଆ ପତର। ତାପରେ ସବୁକେ ଏନ୍ତା ଘାଣ୍ଟି ଦେଇକରି ଆମେ ମିକ୍ସ କରିନେମା। ମସଲା ସାଙ୍ଗେ ଆଲୁ ବଢ଼ିଆକରି ମିଶିଯିବାର କଥା। ଆଉ ଆଲୁର ଯେନ୍ ଚିଟକାଟା ଆମେ ରଖିଥିମା ବଡ଼ ବଡ଼ ଖଣ୍ଡ ନାଇଁ କରିକିରି ଟିକେ ଏକଦମ ପତଲା ପତଲା କରି ବଢ଼ିଆକେ ଚିଟକି ଦେବେ, ଯେଉଁଥିରେ କି ଆଲୁର ବଡ଼ ବଡ଼ ଖଣ୍ଡ ରହିଗଲେ ଆମର ଇଟିଲିର ଭିତରେ ଯେନ୍ ପୁଟା ଭରମା ସେଟା ବାହାରି ଆସ୍ବା। ସେଥିଲାଗି ଆଲୁର ବଡ଼ ବଡ଼ ପିସ୍ ବିଲକୁଲ ବି ନାଇଁ ରଖ୍ବେ, ପୁରାପୁରି ବିଲେଇ ଦେଇଥିବେ। ଆଉ ଯଦି ବି ଗୋଟେ ଗୋଟେ ରହିଯାଇଥିବା ବେଲେ ଏ ପ୍ରକାର ପାତିଆରେ ଏନ୍ତା ବିଲେଇ ବିଲେଇ ତାହାକେ ମେସ୍ କରିନେବେ। ଆଉ ଦେଖନ୍ ସବୁ ମସଲା ଆଉ ଚନା ବଢ଼ିଆକରି ଆଲୁ ସାଙ୍ଗେ ମିଶିଲା ପରେ କେତେ ଚଟପଟା ହେଇକରି ଗୋଟେ ମସଲାଟେ ରେଡ଼ି ହେଇସାରିଛି ଭିତର ଷ୍ଟଫିଂର ଲାଗି। ଏଛା ଏସବୁକେ ଭଲ ଭାବେ ଏନ୍ତା ଇଏ ରଖିଦେଇକରି ଆମେ ଗ୍ୟାସ ଫ୍ଲେମ୍କେ ଅଫ୍ କରିଦେମା। ଆଲୁର ଏଇ ମସଲାଟା ଆମର ହେଇସାରିଛି, ଏଛାଙ୍କା ଇତାକେ ଆମେ ରଖିଦେମା ଗୋଟେ ବାଉଲ୍ରେ ଆଉ ଥଣ୍ଡା ହେବାରେ ରଖିଦେମା କିଛି ଟାଇମ୍ ଲାଗି। ଆଉ ଦେଖନ୍ କିଛି ଟାଇମ୍ ଗଲା ପରେ ଏଛାଙ୍କା ଆମର ଆଲୁ ମସଲାଟା ଥଣ୍ଡା ହେଇସାରିଛି, ଏଛାଙ୍କା ଆମେ ନେମା ଗୋଟେ ପ୍ଲେଟ୍ଟେ ଆଉ ଏଇ ପ୍ରକାର ହାତେ ଟିକେ ଟିକେ ଆଲୁ ମସଲା ନେଇକରି ଛୋଟ ଛୋଟ ଗୋଲ ବନାମା। ଆଉ ଟିକେ କଟଲେଟ୍ ରୋଷେଇ ପାଇଁ ଦେମା ଏତାକେ, ଯେଉଁଥିରେ କି ଆଗେ ଆମକୁ ଏଇଟାକେ ଗୋଟେ ଷ୍ଟଫିଂରେ ଭରବାର ଅଛେ, ସେଥିଲାଗି ଏନ୍ତା କରି ଗୋଲ୍ କରିକିରି ତାପରେ ଗୋଟେ କଟଲେଟ୍ ରୋଷେଇ ଆମେ ଦେମା। ଦେଖୁନ୍ ଏନ୍ତା କରି ଛୋଟ ଛୋଟ କରିକିରି ରେଡ଼ି କରି ଆମେ ରଖମା। ଆଉ ଏନ୍ତା କରି ସବୁ ଆଲୁ ମସଲାକେ ଛୋଟ ଛୋଟ କଟଲେଟ୍ କରିକିରି ରେଡ଼ି କରି ରଖିନେମା। ସବୁ ଆଲୁ ମସଲାକେ ଏ ପ୍ରକାରେ ଛୋଟ ଛୋଟ କଟଲେଟ୍ କରି ରେଡ଼ି କରିସାରିଲା ପରେ ଦେଖୁନ୍ କଟଲେଟ୍ ସବୁରେ ମୋର ରେଡ଼ି ହେଇଯାଇଛି ଭିତର ଷ୍ଟଫିଂର ଲାଗି। ଏଛେଙ୍କା ଇଟାକେ ରଖିଦେମା ଆମେ ସାଇଡ଼୍ରେ ଆଉ ଦେଖିନେମା ଆମ ପିଠଟା କେନ୍ତା ହେଇଛି ଯେ। ଦେଖୁନ୍ କେତେ ବଢ଼ିଆ ଭାବେ ଫୁଲିକରି ଗୋଟେ ସୁନ୍ଦର ହେଇକି ରେଡ଼ି ହେଇଛି ଆମର ଇଟିଲିର ପିଠଟା। ଆଉ ଏଇଟା ରେସିପିଟା ମୁଇଁ ସେୟାର ନାଇଁ କରି ଭିଡ଼ିଓରେ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ବୋଲିକରି ଆଗରୁ ଏଇଟାକେ ରେଡ଼ି କରି ରଖିନେଇଛେ। ଆଉ ଏଇଟାର ବନାର ପ୍ରୋସେସ୍ଟା ମୁଇଁ ସେୟାର କରିଛେ ଆଗରୁ ମୋର ଚ୍ୟାନେଲ୍ରେ, ତା ଲିଙ୍କ୍ଟା ଦେଉଛେ ଆମେ ଆଇ ବଟନ୍ରେ, ଆପଣ କ୍ଲିକ୍ କରିକି ଦେଖିପାରିବେ। ଆଉ ଦେଖୁନ୍ ପିଠଟା ଆମର ରେଡ଼ି ହେଇସାରିଛେ, ଏଛେଙ୍କା ଆମେ ଏଥିରେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ଆଉ ତାପରେ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ଏ ପ୍ରକାରେ ଟିକେ ବହୁଳିଆ କରି ପିଠଟା ରେଡ଼ି କର୍ମା। ଏତ୍କି ଟିକେ ବହୁଳିଆ ହେବାର କଥା, ବେଶୀ ପତଲା ନାଇଁ କର୍ବେ। ଇଟିଲି ବେଟର୍ ବନାର ପ୍ରୋସେସ୍ଟା ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ସେୟାର କରିଛେ ଆଗରୁ ମୋର ଗୋଟେ ଭିଡ଼ିଓରେ, ଯେନ୍ଟାକି ଚ୍ୟାନେଲ୍ରେ ଆଗରୁ ଅଛେ, ଆଉ ତାର ଲିଙ୍କ୍ଟା ମୁଇଁ ଆଇ ବଟନ୍ରେ ଆଉ ଡେସ୍କ୍ରିପ୍ସନ୍ ବକ୍ସରେ ଦୁଇଥିରେ ଦେଇଦେଇଥିମି, ଆପଣ କ୍ଲିକ୍ କରିକି ଦେଖିପାରିବେ। ଆଉ ଇ ଯେନ୍ ଇଟିଲିଟା ଆମେ ବନାମା ବିନା ଛାଞ୍ଚେ, ମାନେ ଛୋଟ ଛୋଟ ଗିନାରେ ଏନ୍ତା ବନାମା, ଯେହେତୁ ଆମେ ଭିତରେ ଷ୍ଟଫିଂ ଦେଇକରି ବନଉଛୁ ଇଟିଲିଟା, ଟିକେ ମୋଟା ମୋଟା ଆଉ ବଡ଼ ବଡ଼ ସାଇଜ୍ର ହେଲେ ବଢ଼ିଆ ଲାଗ୍ବା ଖାଇବାର୍ ଲାଗି ଆଉ ଭଲ କରି ବନ୍ବା ବି। ସେଥିରେ ଦେଖୁନ୍ ଏ ପ୍ରକାରେ ଆମେ ଗିନା ନେମା, ଛୋଟ ଛୋଟ ଗିନା ତିନିଟା ଆମେ ନେଇଛେ। ତାପରେ ଏସବୁ ଗିନାକେ ଆମେ ତେଲ ଟିକେ ଦେଇକରି ଭଲ କରି ଗ୍ରୀସ୍ କରିନେମା। ଆଉ ତାପରେ ଆମେ ବନାମା ଏଥିରେ ଇଟିଲି। ଆଉ ତାପରେ ଗିନା ସବୁ ବଢ଼ିଆ ଭାବେ ତେଲ ସାଙ୍ଗେ ଭଲକି ଲାଗିଗଲା ପରେ ଆମେ ଏଥିରେ ଦେଇଦେମା ଅଧା ଅଧା ଗିନା ପିଠ। ତାପରେ ମଝିରେ ମଝିରେ ଗୋଟେ ଗୋଟେ ଆଲୁର କଟଲେଟ୍ ଦେଇଦେମା ଏନ୍ତା କରି। ତାପରେ ଆଲୁର ଏଇ ମସଲା ଉପରେ ଆଉ ଥରେ ଥରେ ଆମେ ପିଠ ଦେଇକରି କଭର୍ କରିନେମା। ଦେଖୁନ୍ ଏନ୍ତା କରି ଆଉ ଗିନାରୁ ଟିକେ ଛାଡ଼ିକରି ପିଠ ସବୁ ଦେଇଥିବେ, ଯେତେବେଳେ ଆମେ ଷ୍ଟିମ୍ ଦେମା
ଇଟିଲି ସବୁ ଭୁଲିକରି ଉପରକେ ପଳେଇ ଆସ୍ବା ନହେଲେ। ଆଉ ଦେଖୁନ୍ ସବୁ ଗିନାରେ ଆମେ ଏନ୍ତା କରି ପିଠଉ ଦେଇ ସାରିଲା ପରେ ଗିନା ସବୁ ରେଡ଼ି ହେଇସାରିଛେ ଷ୍ଟିମ୍ ନେବାର୍ ଲାଗି। ଆଉ ଇସବୁକେ ଷ୍ଟିମ୍ ଦେବାର୍ ଲାଗି ଦେଖୁନ୍ ମୁଇଁ ନେଇଛେଁ ଗୋଟେ କଢ଼େଇରେ ବହୁତ ସାରା ପେନ୍। ଦେଖୁନ୍ ଆଉ ପେନ୍ଟା ଇ ପ୍ରକାରେ ପୁରା ଫୁଟବାର୍ କଥା। ଦେଖୁନ୍ ବେଶୀ ଟିକେ ପେନ୍ ନେଇକରି ଏନ୍ତା ଫୁଟାବେ। ଆଉ ତାର୍ ପରେ ଇ ପ୍ରକାରେ ରଖିଦେବେ ଗୋଟେ ଜାଲିରେ। ଆଉ ତାର୍ ଉପରେ ସବୁ ଗିନାକେ ଆମେ ଏନ୍ତାକେ ରଖିନେମା। ପରେ କଭର୍ କରିଦେଇକରି ଏଛା ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ର ହାଇ ରଖିକରି ଆମେ ତାକି ବସାମା 5 ମିନିଟ୍ ଲାଗି, ଯେନ୍ଥିରେ କି ବଢ଼ିଆ ଭାବେ ଆମର ଇଟିଲି ସବୁ ରେଡ଼ି ହେବା। 5 ମିନିଟ୍ ପରେ ଇଟିଲି ସବୁ ହେଇସାରିଲା ପରେ ଟିକେ ଥଣ୍ଡା କରିକରି ଗିନାରୁ ବାହାର କରିସାରିଲା ପରେ ଦେଖୁନ୍ ଇଟିଲି ସବୁ କେତେ ବଢ଼ିଆ ଭାବେ ରେଡ଼ି ହେଇଯାଇଛି, କେତେ ମୋଟା ମୋଟା ଆଉ କେତେ ବଡ଼ ବଡ଼ ହେଇକରି ରେଡ଼ି ହେଇଛି। ଆଉ ତାର୍ ଭିତରେ ଯେନ୍ ଚଟପଟା ଆଲୁଟା ଅଛେ ଦେଖବାର୍ ଲାଗି ବି କେତେ ବଢ଼ିଆ ହେଇଛେ। ଦେଖୁନ୍ ବହୁତ ହି ସୁନ୍ଦର ଭାବେ ଆଲୁ ମସଲା ଆଉ ତାର୍ ସାଙ୍ଗେ ସବ୍ ସବ୍ ଇଟିଲି ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି। ଆଉ ଦେଖୁନ୍ କେତେ ସଫ୍ଟ ହେଇକି ରେଡ଼ି ହେଇଛେ ଇଟିଲି ସବୁ। ଗରମା ଗରମ ସମ୍ବର ସାଙ୍ଗେ ଷ୍ଟଫିଂ ବାଲା ଇଟିଲି ରେଡ଼ି ହେଇଛେ ସଫ୍ କରବାର୍ ଲାଗି। ଦେଖୁନ୍ ଦେଖ୍ବାର୍ ଲାଗି ଯେତ୍କି ସୁନ୍ଦର ଦିଶୁଛେ ଖାଇବାର୍ ଲାଗି ତାନ ବି ବେଟର୍ ହେଇଛେ। ବହୁତ ହି ବଢ଼ିଆ ଭାବେ ରେଡ଼ି ହେଇଛେ। ଇ ପ୍ରକାରେ ଆପଣମାନେ ବି ବନନ୍। ଆପଣଙ୍କ କମେଣ୍ଟ ମୋର ସାଙ୍ଗେ ସେୟାର କରୁନ୍। ଆଜିର ଇ ରେସିପି ଭାବୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗ୍ଲା ଲାଇକ୍ଟି ନିହାତି ଭାବେ କରବେ। ଆଉ କିଏ ଯଦି ନୂଆ ଦେଖୁଛନ୍ ଏ ଚ୍ୟାନେଲ୍କେ ବୋଲେ ସବସ୍କ୍ରାଇବ୍ କରିବାକୁ ନାଇଁ ଭୁଲ୍ବେ। ଏଇଟା ହେଉଛି ଆପଣଙ୍କ ନିଜର ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟେ। ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସାଙ୍ଗେ ସେୟାର ବି କରୁନ୍। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼୍ମା। ଜୁହାର।